ଯଦି ଲୋକମାନେ ତୁମକୁ କିଛି ଖରାପ କହିଲେ ନା, ତୁମେ ଦୁଃଖୀ ହୋଇଯାଅ। ଆଉ ଠିକ୍ ସେମିତି ଯଦି ଲୋକମାନେ ତୁମକୁ କିଛି ଭଲ କୁହନ୍ତି, ତେବେ ତୁମେ ବହୁତ ଖୁସି ହୋଇଯାଅ। ତ ଏଥିରୁ ଜଣାପଡ଼ୁଛି ଯେ ତୁମେ ତୁମ ନିଜକୁ ଗୋଟେ କାଠ କଣ୍ଢେଇ ବନିସାରିଛ। ସେଥିପାଇଁ ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛ ନା, ତେବେ ଲୋକମାନଙ୍କ କଥା ଶୁଣିବା ବନ୍ଦ କର। କାରଣ ସେମାନଙ୍କର ଦୁଇଟା ମୁହଁ ଥାଏ, ଲୋକମାନଙ୍କ ଆଗରେ କିଛି କହିବେ ଆଉ ପଛରେ କିଛି ଅଲଗା। ତମ ଆଗରେ ତ କହିବେ ସେମାନେ ଚାହାନ୍ତି ତୁମେ ଜୀବନରେ ସକ୍ସେସ୍ ହୁଅ, କିନ୍ତୁ ସେମାନେ ଏଇଆ ଚାହୁଁଥିବେ ଯେ ତୁମେ କେବେ ହେଲେ ସେମାନଙ୍କ ଠାରୁ ଆଗକୁ ନ ଯାଅ। ତେଣୁ ନିଜକୁ ଏମିତି ବନେଇ ଦିଅ ଯେମିତି ଯିଏ ଯେତେ ଯାହା କହିଲେ ମଧ୍ୟ ତୁମ ଉପରେ ତାହାର ଯେମିତି କୌଣସି ଫରକ ପଡ଼ିବନି। ଆଉ ଲାଇଫ୍ରେ କିଛି ଗୋଟେ ହାସଲ କରିବା ପାଇଁ ଲାଗିପଡ଼, ନିଜ ପାଇଁ ନହେଲେ ନାହିଁ, କିନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ ତୁମକୁ ଅସଫଳ ହେବାକୁ ଦେଖିବାକୁ ଚାହାନ୍ତି। ଆଉ ନିଜକୁ କେବେ ହେଲେ ଅନ୍ୟ କାହା ସହିତ ତୁଳନା କର ନାହିଁ, କାରଣ ସୂର୍ଯ୍ୟ ଆଉ ଜହ୍ନ ଦୁଇ ଜଣ ଯାକ ଚମକିଥାନ୍ତି, କିନ୍ତୁ ନିଜ ନିଜ ସମୟ ଆସିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।